ଗାଇଜ୍, ଗୁଡ୍ ମର୍ଣ୍ଣିଂ। ମୋର ଗୋଟେ ନ୍ୟୁ ବ୍ଲଗ୍କୁ ପୁଣି ଥରେ ଆପଣମାନଙ୍କୁ ସ୍ୱାଗତ କରୁଛି। ସାଙ୍ଗମାନେ, ଚାଲନ୍ତୁ, କୁଆଡ଼େ ଯାଉଛି ଆପଣମାନଙ୍କୁ ନେଇକି ଯିବି। ହାଏ ସାଙ୍ଗମାନେ, ଦେଖୁଛନ୍ତି, ମୁଁ ଗାଧେଇ ପାଧେଇକି ପୁରା ରେଡି ହେଇଗଲି। ଆଉ ଯୋଉ କହୁଥିଲି କୁଆଡ଼େ ଯିବା, ଆଉ ଯିବା କ'ଣ, ଦେଖନ୍ତୁ, ଗୋଟେ ଦୃଶ୍ୟ ଦେଖଉଛି। କଣ ସାଙ୍ଗମାନେ, ବର୍ଷା ଷ୍ଟାର୍ଟ ହେଇଗଲା। ମୁଁ ବର୍ଷା ରାଣୀ, ନା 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 ନା। ସାଙ୍ଗମାନେ, କାଲି ସିନା ପୁରା ଖରା, ଆଜି କିନ୍ତୁ ବର୍ଷା ଭରା। ଚାଲୁন ସାଙ୍ଗ। ସାଙ୍ଗମାନେ, ଯେମିତି ଟିକେ ବର୍ଷା ଛାଡ଼ିଛି, ମୁଁ ହାଟରୁ ଯାଇକି ପରିବା ନେଇ ଆଇଲି। ବ୍ୟାଗରୁ ଅଜାଡ଼ି ଦେଲି, ଦେଖନ୍ତୁ। ହଁ ସାଙ୍ଗମାନେ, କେଉଁ ସବୁ ପରିବା ଆଣିଛି ଦେଖିବେ। ଏଇ ଦେଖନ୍ତୁ, ଟମାଟୋ, କଲରା, ବାଇଗଣ, କଞ୍ଚା କଦଳୀ, ଛଚିନ୍ଦ୍ରା, ଶାଗ, ଅମୃତଭଣ୍ଡା, ଝୁଡ଼ଙ୍ଗ ବି ଅଛି। ହଁ ସାଙ୍ଗମାନେ, ଜହ୍ନି ସହିତ ଏଇଟା କ'ଣ? ହଁ, କଞ୍ଚା ଲଙ୍କା ଅଛି। ସେପଟେ ଶାଗ ରହିଲେ, ଭେସୁଙ୍ଗା ପତ୍ର, ଆଉ କ'ଣ ସବୁ ଆଣିଛି ଆପଣମାନେ ଦେଖନ୍ତୁ। ସାଙ୍ଗମାନେ, ମୁଁ ଛାଡ଼ିଦେଲି। ହେଇ, କିଏ ଆଇଲେ ରେ? ପିଉସୁ ଆଇଲେଣି। ତାଙ୍କ ପଛରେ ବଡ଼ ନାନୀ ଆସୁଛନ୍ତି। ସିଏ ବି ବହୁତ ଖୁସି ଲାଗୁଛନ୍ତି ଆଜି। ହଁ, ପିୟୁଷ କହିଲା, "ରୁହ, ଖାଲି ତ କ୍ୟାମେରା ଆଣିକି ମୁହଁ ପାଖରେ ଖୁଞ୍ଚି ଦେଲ ଆଉ।" ନା ନା, ମୁଁ 2 ଫିଟ୍ ଦୂରରୁ, 2 ହାତ ଦୂରରୁ ରେକର୍ଡ଼ିଂ କରୁଛି। ଇଏ ତ ଦୂରରୁ ଦେଖିକି ପଳେଇଲେ। କହିଲି, "ନା ନା, ମୁଁ ଏବେ କ୍ୟାମେରାରେ ଆସିବିନି।" ଓକେ ଓକେ, ଆଶୀର୍ବାଦ ଦେଲି। ହେଇ, ନାନୀ କହିଲେ, ବହୁତ ଖୁସି। କ୍ୟାମେରା ଅଫ୍ରେ ମୁଁ ନାନୀକୁ ଜୁହାର ହେଇଗଲି। ଏଇ ଭାତ, ଭଜା, କଞ୍ଚା ଲଙ୍କା, କ'ଣ ଖାଇବାକୁ ହେଇଛି। ଏଇ ଝଡ଼ ଛଚିନ୍ଦ୍ରା ଆଳୁ ଭଜା ବି ହେଇଛି। ଆ ମାଛ ନା ନା, ପୁରା ଉଠିଯିବ ଖାଦ୍ୟ। ଆଉ ବଡ଼ି ଚୁରା ତ ସବୁଠୁ ସ୍ପେଶାଲ, ଆଉ ସାଙ୍ଗରେ ସାଲାଡ଼, ଆଉ ସବୁଠୁ ବେଷ୍ଟ ଡାଲମା ବହଳିଆ। ବହୁତ ଖାଇ ଦେଇଛି ତ ଟିକେ ହଜମ ପାଇଁ ଗଡ଼ବଡ଼ ହେଇଗଲି। ଶୋଇକି ଉଠି କୁଆଡ଼େ ଯିବି, ଆପଣମାନଙ୍କୁ ନେବି। ସାଙ୍ଗମାନେ, ବ୍ୟସ୍ତ ହୁଅନ୍ତୁନି, ଟାଟା। ଘଣ୍ଟେ ଶୋଇକି ଉଠିକି ଦେଖିଲା ବେଳକୁ ପୁରା ଟିକେ ଦିନ ଅଛି, କିନ୍ତୁ ବର୍ଷା ନାହିଁ ତ, ସେଥିପାଇଁ ପାଗ ପୁରା ଖୋଲି ଯାଇଛି। ହଁ, ଛତୁ ପାଇଁ ଆସିଲି। ଭାଇଙ୍କୁ କହିଲି, "କେତେ?" ସେ କହିଲେ, "ତମେ ଦେଖ, 180, 380।" ମୁଁ କହିଲି, "ହଉ ଦିଅ ମୋତେ ଗୋଟେ ଛତୁ।" ସେ କହିଲେ, "ହଉ ନିଅ।" ମୁଁ ମନା କଲି। ଛତୁ ଆଣି ଧରିକି ପଳେଇଲି ମୋମୋ ଦୋକାନ। ହଁ, ମୋମୋ ପାର୍ସଲ କରିଦେଲେ, ନେଇ ଆଇଲି। କ'ଣ କରିବି ଆଉ, ଆଣିଛି ଖାଇବି। ଆଉ ଘରକୁ ସିଧା ନେଇକି ଆସିଲା ବାଟରେ ଦେଖିଲି ବୋଲବମ୍ ଯାତ୍ରୀ ଯାଉଛନ୍ତି। ହର ହର ମହାଦେବ, ଜୟ ଶିବ ଶମ୍ଭୁ ପ୍ରଭୁ, ଜୟ ଭୋଳାଶଙ୍କର। ପାଣି ନେଇକି ସବୁ ଯାଉଛନ୍ତି ଭାଇମାନେ। ତାପରେ ମୁଁ ଆସିଲି ଆଇସ୍କ୍ରିମ୍ ଦୋକାନ। ସାଙ୍ଗମାନେ, ଭାଇଙ୍କୁ କହିଲି, "ମୋତେ ଗୋଟେ 10 ଟଙ୍କିଆ ଚୋକୋବାର ଦିଅ।" ମୋର ସବୁବେଳେ ପାଇଁ ଫେଭରାଇଟ୍, ଅଲ୍ ଟାଇମ୍ ଫେଭରାଇଟ୍ ଚୋକୋବାର। ନେଇ ଆସିଲି ମୋମୋ ଆଉ ଚୋକୋବାର। ମୁଁ ଆଇସ୍କ୍ରିମ୍ଟା ଖାଇଦେଲି, ଚୋକୋ ଆଉ ମୋମୋଟାକୁ ନେଇ ଆଇଲି। ମୋମୋ, ମୋମୋ, ଚିକେନ୍ ମୋମୋ ନୁହଁ, ପନିର ମୋମୋ। ହଁ, ପନିର ମୋମୋଟା ବହୁତ ସ୍ୱାଦ ଲାଗେ। ପନିର ମୋମୋ ଖାଇସାରିକି ମୁଁ ଖଟ ଉପରକୁ ପଳେଇ ଆଇଲି ଶୋଇବା ପାଇଁ। ଆଜି ମୋର ଆଉ ଇଚ୍ଛା ନାହିଁ କିଛି ଖାଇବା ପାଇଁ। ରାତି 9ଟା ବାଜିବାକୁ ଆଉ 10 ମିନିଟ୍ ଅଛି। ନେକ୍ସଟ ବ୍ଲଗ୍ରେ ପୁଣି ଦେଖା ହେବା। ଆପଣଙ୍କୁ ଭିଡ଼ିଓ ଭଲ ଲାଗୁଥିଲେ ଲାଇକ୍, କମେଣ୍ଟ, ସେୟାର କରିବେ। ରହିଲି ସାଙ୍ଗମାନେ।